ବର୍ଷା ଅଭାବରୁ ଓଡ଼ିଶାରେ ତାପ ବୃଦ୍ଧି ପାଇବାର ସମ୍ଭାବନା ଅଛି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଆଗାମୀ 3 ଦିନ ପାଇଁ ରାଜ୍ୟରେ ବର୍ଷାର ପ୍ରଭାବ ହ୍ରାସ ପାଇବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଛି। ସୁନ୍ଦରଗଡ଼ ଘିମିଗିରିରେ ସର୍ବାଧିକ 34 ମିମି ବର୍ଷା ରେକର୍ଡ କରାଯାଇଛି। ତଥାପି ବର୍ତ୍ତମାନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ। ପାଣିପାଗ ବିଭାଗ କହିଛି ଯେ 4 ଏବଂ 5 ଜୁଲାଇ ସୁଦ୍ଧା ରାଜ୍ୟରେ ବର୍ଷାର ପ୍ରଭାବ ଆହୁରି ହ୍ରାସ ପାଇବ, ଯାହାଫଳରେ ଲୋକଙ୍କୁ ଗରମ ସମ୍ମୁଖୀନ ହେବାକୁ ପଡ଼ିପାରେ। ଓଡ଼ିଶାରେ ମ୍ୟାଲେରିଆ ସଙ୍କଟ ବୃଦ୍ଧି ପାଇଛି, ଯାହାକି ମ୍ୟାଲେରିଆରେ ଓଡ଼ିଶା 1 ନମ୍ବର ହୋଇଛି। ସଚେତନତା ଅଭିଯାନ ସତ୍ତ୍ୱେ ପରିସ୍ଥିତି ସୁଧାରିବା ପରିବର୍ତ୍ତେ ଆହୁରି ଖରାପ ହେଉଛି। ସ୍ୱାସ୍ଥ୍ୟ ବିଭାଗ ମ୍ୟାଲେରିଆ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି। ଜାତୀୟ ଭେକ୍ଟର ବର୍ନ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅନୁଯାୟୀ ଚଳିତ ବର୍ଷ ମେ ମାସ ପର୍ଯ୍ୟନ୍ତ ଦେଶରେ ରିପୋର୍ଟ ହୋଇଥିବା ମୋଟ ମ୍ୟାଲେରିଆ ମାମଲା ମଧ୍ୟରୁ କେବଳ ଓଡ଼ିଶାରେ 38% ମାମଲା ରହିଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ମ୍ୟାଲେରିଆ ପ୍ରଭାବିତ ରାଜ୍ୟକୁ ମଧ୍ୟ ଓଡ଼ିଶା ପଛରେ ପକାଇ ଦେଇଛି। ରାଜ୍ୟରେ ମ୍ୟାଲେରିଆ ଦୂର କରିବା ପାଇଁ 2017ରେ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଥିଲା, କିନ୍ତୁ ଏହା ଏବେ ବିଫଳ ହେଉଥିବା ପରି ମନେ ହେଉଛି। ବର୍ଷ ଶେଷ ସୁଦ୍ଧା ସଂଖ୍ୟା ସମସ୍ତ ପୂର୍ବ ରେକର୍ଡ ଭାଙ୍ଗିପାରେ। ଦକ୍ଷିଣ ଓଡ଼ିଶାରେ ପରିସ୍ଥିତି ବିଶେଷ ଭାବରେ ଖରାପ। ମାଲକାନଗିରି ଜିଲ୍ଲା ଏହାର କେନ୍ଦ୍ରସ୍ଥଳ ପାଲଟିଛି। କାଲିଠାରୁ ୟୁପିଆଇ ଉପଭୋକ୍ତାଙ୍କ ପାଇଁ ନିୟମରେ 7ଟି ପ୍ରମୁଖ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକ କାରବାର ପ୍ରକ୍ରିୟା ଅଧିକ ସୁରକ୍ଷିତ ଏବଂ ଉନ୍ନତ କରିବ। ଏବେ ଆପଣ ଦିନକୁ କେବଳ 50 ଥର ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରିପାରିବେ। ଏହାର ଉଦ୍ଦେଶ୍ୟ ହେଉଛି ସର୍ଭର ଉପରେ ଚାପ ହ୍ରାସ କରିବା, ଯାହାଦ୍ୱାରା କାରବାରର ଗତି ବୃଦ୍ଧି ପାଇପାରିବ। ଏହା ସହିତ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ବାୟୋମେଟ୍ରିକ୍ ପ୍ରମାଣୀକରଣ ବିକଳ୍ପ ମଧ୍ୟ ରହିବ, ଅର୍ଥାତ୍ ଆପଣ ଫିଙ୍ଗର ପ୍ରିଣ୍ଟ କିମ୍ବା ମୁହଁ ଚିହ୍ନଟ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯାହା ପିନ୍ ଅପେକ୍ଷା ବହୁତ ସୁରକ୍ଷିତ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ସ୍ପଷ୍ଟ କରିଛନ୍ତି ଯେ 2000ରୁ ଅଧିକ ୟୁପିଆଇ କାରବାର ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସରେ ଓଡ଼ିଶାରେ ଏକ ବଡ଼ ରେକର୍ଡ ସୃଷ୍ଟି ହେବାକୁ ଯାଉଛି। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ତାଙ୍କର ଜନ୍ମଦିବସରେ ରାଜ୍ୟରେ 75 ଲକ୍ଷ ଚାରା ରୋପଣ କରାଯିବ। ଏହି ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର ବୈଠକରେ କହିଛନ୍ତି। ଏହି ପଦକ୍ଷେପ ପ୍ରଧାନମନ୍ତ୍ରୀ ଗତ ବର୍ଷ ଆରମ୍ଭ କରିଥିବା ଏକ ପେଡ୍ ମା କେ ନାମ ଅଭିଯାନ ଅଧୀନରେ ନିଆଯାଉଛି। ଏହି ଅଭିଯାନର ଦ୍ୱିତୀୟ ସଂସ୍କରଣ ଜୁନ୍ 5 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାର ଏହି ସମୟ ମଧ୍ୟରେ 7.5 କୋଟି ଚାରା ରୋପଣ କରିବାର ଏକ ବଡ଼ ଲକ୍ଷ୍ୟ ରଖିଛନ୍ତି। ଗତ ବର୍ଷ ଓଡ଼ିଶା ଏହି କାର୍ଯ୍ୟକ୍ରମରେ 6.72 କୋଟି ଚାରା ରୋପଣ କରିଥିଲା ଏବଂ ସାରା ଦେଶରେ ଚତୁର୍ଥ ସ୍ଥାନ ହାସଲ କରିଥିଲା। ଏହି ବଡ଼ ପ୍ରୟାସ ପରିବେଶକୁ ବହୁତ ଲାଭ ଦେବ। ଓଡ଼ିଶାର ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ 38ଟି ମଡେଲ ମଣ୍ଡି ଖୋଲାଯିବ। ରାଜ୍ୟର 30ଟି ଜିଲ୍ଲାରେ ଏହି ମଣ୍ଡି ନିର୍ମାଣ କରାଯିବ, ଯେତେବେଳେ ପ୍ରତ୍ୟେକ ବଡ଼ ଜିଲ୍ଲାରେ 2ଟି ମଡେଲ ମଣ୍ଡି ଖୋଲିବାକୁ ଯୋଜନା ରହିଛି। ଚାଷୀ ଏବଂ ଛୋଟ ବ୍ୟବସାୟୀମାନେ ଏହି ମଣ୍ଡିରେ ବହୁତ ସୁବିଧା ପାଇବେ। ପ୍ରତ୍ୟେକ ମଣ୍ଡିରେ ଏକ ବିଶ୍ରାମାଗାର, ଟିଣ କେନ୍ଦ୍ର, ପାନୀୟ ଜଳ, ଶୌଚାଳୟ ଏବଂ ପାର୍କିଂ ରହିବ। ଏହି ପଦକ୍ଷେପ ଚାଷୀ ଏବଂ ଗ୍ରାହକ ଉଭୟଙ୍କୁ ଲାଭ ପହଞ୍ଚାଇବ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ପଠାଇ ଦିଆଯାଇଛି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ବଡ଼ ଖବର ଅଛି। ଆଜି ଅର୍ଥାତ୍ 2 ଅଗଷ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପ୍ରକାଶିତ ହେଉଛି। ସକାଳ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଟନ୍ ଦବାଇ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଇକେୱାଇସି ପୂରଣ କରିନାହାନ୍ତି, ତେବେ ତୁରନ୍ତ କରନ୍ତୁ, କାରଣ ଏହା ବିନା ଆପଣ ଏହି କିସ୍ତିର ଲାଭ ପାଇପାରିବେ ନାହିଁ। ସରକାରଙ୍କ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେଇ ସେମାନଙ୍କୁ ସଶକ୍ତ କରିବା। ଆଜି ଜାରି ହେବାକୁ ଥିବା ଏହି କିସ୍ତି ଚାଷୀମାନଙ୍କୁ ସେମାନଙ୍କର କୃଷି ସମ୍ବନ୍ଧୀୟ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ଏପର୍ଯ୍ୟନ୍ତ 19ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଏବଂ ଏବେ ଏହା 20ତମ କିସ୍ତି ହେବ। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗଷ୍ଟ 9 ତାରିଖରେ ଜୟପୁରରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରିବେ। ଏଥର 1 କୋଟିରୁ ଅଧିକ ହିତାଧିକାରୀ ଏହି ରାଶି ପାଇବେ। ଏହି ଗୁରୁତ୍ୱପୂର୍ଣ୍ଣ ଅବସର ପୂର୍ବରୁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସୁଭଦ୍ରା ଯୋଜନା ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ନୂତନ ହିତାଧିକାରୀଙ୍କୁ ଯୋଡ଼ିବା ଏବଂ ଯୋଜନାରୁ କିଛି ପୁରୁଣା ହିତାଧିକାରୀଙ୍କୁ ବାଦ୍ ଦେବା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ସରକାର ଯୋଜନାରେ 21 ବର୍ଷ ବୟସ ପୂରଣ କରିଥିବା ଯୁବତୀମାନଙ୍କୁ ସାମିଲ କରିବେ, ଯେତେବେଳେ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ବାଦ୍ ଦିଆଯିବ। ଅଗଷ୍ଟ 9 ତାରିଖ ପରେ ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିବ, ଯେଉଁଠାରେ 21 ବର୍ଷ ବୟସର ମହିଳାମାନେ ପୁଣି ଆବେଦନ କରିପାରିବେ।
ओडिशा शिक्षक योग्यता परीक्षा प्रार्थी एक बड़ खबर आसी माध्यमिक शिक्षा बोर्ड ओडिशा घोषणा करिछि जे स्वतंत्र ओटीईटी परीक्षा एवं अगस्ट 31 तारिख में अनुष्ठित हेब। पूर्वर परीक्षा अगस्ट 20 तारिख में अनुष्ठित हेबार थिला किंतु प्रश्नपत्र लीक जगू यह स्थगित करा जायथिला। अगस्ट 31 तारिख में परीक्षा 2टी शिफ्ट अनुष्ठित हेब। पेपर 1 सकाळ 9टारू 11:30 पर्यंत एवं पेपर 2 अपराह्न 2टारू 4:30 पर्यंत। परीक्षार्थी माने अगस्ट 22 तारिख बोर्डर वेबसाइट सेमानकर आडमिट कार्ड डाउनलोड करें। प्रश्नपत्र लीक घटना प्रार्थी मध्य बहुत निराशा सृष्टि करथिला एवं एही मामला रे पर्यंत 7 जन को गिरफ्त करा जायछि। शिशु मानक पई स्तन्यपानर गुरुत्व को प्रोत्साहित करने कालीठारो विश्व स्तन्यपान सप्ताह आरंभ होईछि जहां अगस्ट 7 तारिख पर्यंत चलिबो। एही अवसर में ओडिशा सरकार स्वास्थ्य विभाग एवं यूनिसेफ सहयोग में एक स्वतंत्र कर्मशाला आयोजन करिसेंति। एही वर्षर विषय वस्तु हेउछि स्तन्यपान को प्राथमिकता दियंतु एवं निरंतर सहायता प्रदान करंतु यह रखा जायछि। परिवार कल्याण निर्देशक डॉक्टर राजश्री पट्टनायक कहिसेंति जे एही समय मध्य विभाग सचेतनता अभियान चलाइबो। ओडिशा स्तन्यपान हार जातीय हार तुलन में बहुत भल। एठारे 6 मासरू कम बयसर 72.9% शिशु केवल स्तन्यपान करती। फलस्वरूप राज्य में शिशु मृत्यु हार ह्रास पाई। भारत एवं अमेरिका मध्य वाणिज्य संपर्क में उत्तेजना वृद्धि पाइबा परी मने हेउछि। अमेरिका राष्ट्रपति डोनाल्ड ट्रंप भारत उपरे 25% शुल्क घोषणा करिसेंति। एही शुल्क अगस्ट 7 तारिख कार्यकारी होई पारे जहां दुई देश मध्य वाणिज्य वातावरण को उष्म करिछि। एहार जवाब रे भारत मध्य बड़ निष्पत्ति नेइछि। रिपोर्ट अनुसार भारत अमेरिका F-35 लढ़ुआ विमान किनिबा को मना करि देइछि। एही निष्पत्ति को ट्रंप को एक बड़ झटका बोली विवेचना करा जाउछि। ट्रंप फेब्रुआरी रे भारत गस्त समय एही विमान गुड़ी को प्रदान करथिले। भारत कहिछि जे एहार घरोई भाव में प्रतिरक्षा उपकरण निर्माण उपर ध्यान देउछि। वाणिज्य मंत्री पीयूष गोयल कहिसेंति जे सरकार परिस्थिति उपर नजर रखिछि। सेमाने जातीय स्वार्थ को सुरक्षा देबा पई समस्त आवश्यकीय पदक्षेप नेबे। एही संपूर्ण घटना दुई देश मध्य संपर्क को प्रभावित करिपारे। पर्यटकों पई खुशी खबर। ओडिशार प्रसिद्ध भितरकनिका जातीय उद्यान कालीठारू खोलिछि। कुंभीर प्रजनन पई एही पार्क गत 3 मास धरी बंद थिला। एबे पार्क पुनर्बार खोलिबा सहित पर्यटकों मध्य बहुत उत्साह देखा जाउछि। चलित वर्ष पार्क को एक नूतन उपाय सजा जाइछि। पर्यटक माने एठाकर सुंदर प्राकृतिक दृश्य उपभोग करिपारिबे। एहा सहित सेमाने नूतन भाव में निर्मित संग्रहालय एवं आकाश चालनर मजा नहीं पारिबे। पार्क रे बुलिबा समय सेमाने धड़ा कुंभीर एवं अनेक विदेशी पक्षी मध्य देखिबाकू पाइबे। यातायात पई डांगमाल एवं गुप्ती रे 10टी नूतन फाइबर डंगा उपलब्ध। वन विभाग एथर मध्य पार्क रे पॉलिथिन निषेध करिछि। रूस रे एक शक्तिशाली भूकंप पर प्रशांत महासागर कूल अवस्थित 12टी देश सुनामीर विपदर सम्मुखीन होउछंती। अमेरिका चेतावनी देइछि जे आगामी गोटे मास पर्यंत सुनामीर झटका अनुभूत होई पारे जहा जोगु लोक माने भयभीत। एही विपद रे जापान सबुठार अधिक प्रभावित हेबार संभावना अछि। रूसर कामचाटकारे प्रशांत महासागर एवं यूरेशियन प्लेट गुड़िकर धक्का जोन रे भूकंप होइथिला। भल कथा हेउछि जे रूस रे एही भूकंप जोगु केही प्राण हराई नाहंती जहा सेठाकर दृढ़ सुरक्षा व्यवस्था को दर्शाए। अमेरिकार हावाई रे 5.7 फुट उच्च सुनामी तरंग देखा जाइथिला जहा पर कैलिफोर्निया, ओरेगन एवं अलास्का रे मध्य सतर्कमूलक पदक्षेप निया जाइछि। भारतर उपराष्ट्रपति पद पर निर्वाचन घोषणा करा जाइछि। एही निर्वाचन 9 सेप्टेम्बर रे अनुष्ठित हेब। उपराष्ट्रपति जगदीप धनगड़क हठात इस्तफा पर एही पदवी खाली पड़िथिला। निर्वाचन कमिशन कहिसेंति जे अगस्ट 7 तारिख रे विज्ञप्ति जारी करा जिवो। प्रार्थी माने अगस्ट 21 तारिख पर्यंत सेमानकर नामांकन दाखल करि परिबे एवं नामांकन प्रत्याहारर शेष तारिख अगस्ट 25 रहिबो। एही निर्वाचन रे लोकसभा एवं राज्यसभार समस्त सदस्य एकाठी भोट देबे। शासक एनडीए एवं विरोधी मेंट भारत उभय सेमानकर प्रार्थी निर्णय करने पई आलोचना आरंभ करिसेंति। एही निर्वाचन को भारतीय राजनीति पई अत्यंत गुरुत्वपूर्ण बोली विवेचना करा जाए। निरंतर प्रबल वर्षा जो सोनप्रयाग गौरीकुंड रास्तार एक बड़ भूस्खलन होइछि जहा जो केदारनाथ यात्रा को वर्तमान बंद कर दिया जाइछि। मुकाटिया निकट में पहाड़र एक बड़ अंश धसीबा जोगु रुद्रप्रयाग गौरीकुंड जातीय राजपथ संपूर्ण बंद हो जाइछि। एही भूस्खलन में प्राय 50 ରୁ 70 मीटर रास्ता धोई जाइछि जहा फल उभय पार्श्व यातायात बाधा प्राप्त होइछि। एही रूट रे फसी रहिथिबा प्राय 2500 यात्री को एनडीआरएफ एवं एसडीआरएफ दल सुरक्षित भाव में स्थानांतरण करिसेंति।
କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ରାସ୍ତା ମରାମତି କରିବାକୁ 2ରୁ 3 ଦିନ ଲାଗିପାରେ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଏହି ସମୟ ମଧ୍ୟରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରାୟ 4 ଦଶକ ପରେ ଭାରତ ଜାମ୍ମୁ ଏବଂ କାଶ୍ମୀରର ଚେନାବ ନଦୀ ଉପରେ 1856 MW ସାୱାଲକୋଟ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଟେଣ୍ଡର ଜାରି କରିଛି। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ପରେ ହିଁ ଏହି ପଦକ୍ଷେପକୁ ଭାରତର ଏକ ପ୍ରମୁଖ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। 1984 ମସିହାରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ବିଭିନ୍ନ ପ୍ରଶାସନିକ ଏବଂ ପରିବେଶଗତ ବାଧା ଯୋଗୁଁ ଅଟକି ରହିଥିଲା। ବର୍ତ୍ତମାନ ଜାତୀୟ ଜଳବିଦ୍ୟୁତ ନିଗମ ଏହାର ଡିଜାଇନ ଏବଂ ଇଞ୍ଜିନିୟରିଂ ପାଇଁ 22,704 କୋଟି ଟଙ୍କାର ଏକ ଟେଣ୍ଡର ଜାରି କରିଛି। ଏହି ପ୍ରକଳ୍ପ ପ୍ରତିବର୍ଷ ପ୍ରାୟ 7,994 ନିୟୁତ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ କରିବ, ଯାହା ଜାମ୍ମୁ ଏବଂ କାଶ୍ମୀରର ବିଦ୍ୟୁତ୍ ଅଭାବକୁ ଦୂର କରିବ ଏବଂ ଶିଳ୍ପାୟନକୁ ବୃଦ୍ଧି କରିବ। ଏହି ପ୍ରକଳ୍ପ ଭୂ ରାଜନୈତିକ ଦୃଷ୍ଟିରୁ ଭାରତର ଦୃଢ଼ ନୀତିକୁ ମଧ୍ୟ ପ୍ରତିଫଳିତ କରେ। ଯଦି ଆପଣ ଅଗଷ୍ଟ ମାସରେ କିଛି ବ୍ୟାଙ୍କ ସମ୍ବନ୍ଧୀୟ କାମ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ କାମ ପାଇଁ ଯୋଜନା କରନ୍ତୁ। ଅଗଷ୍ଟ ମାସରେ ବ୍ୟାଙ୍କଗୁଡ଼ିକ ମୋଟ 12 ଦିନ ପାଇଁ ବନ୍ଦ ରହିବ। ଏଥିରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସ୍ୱାଧୀନତା ଦିବସ ଏବଂ ଗଣେଶ ଚତୁର୍ଥୀ ଭଳି ପ୍ରମୁଖ ପର୍ବ ଅନ୍ତର୍ଭୁକ୍ତ। କିଛି ଛୁଟି ମଧ୍ୟ ଆଞ୍ଚଳିକ ହେବ, ଯାହା ଯୋଗୁଁ କେବଳ କିଛି ନିର୍ଦ୍ଦିଷ୍ଟ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସ୍ୱାଧୀନତା ଦିବସ ଏବଂ 16 ଅଗଷ୍ଟରେ ଜନ୍ମାଷ୍ଟମୀ ହେତୁ 15 ଅଗଷ୍ଟରେ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 27 ଅଗଷ୍ଟରେ ଗଣେଶ ପୂଜା ଅବସରରେ ଓଡ଼ିଶାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ମାସରେ ମଧ୍ୟ ନିରନ୍ତର ଛୁଟି ରହିଛି। ତେଣୁ ଗ୍ରାହକମାନେ ଅସୁବିଧା ଏଡ଼ାଇବା ପାଇଁ ପୂର୍ବରୁ ସେମାନଙ୍କର ବ୍ୟାଙ୍କିଂ ଆବଶ୍ୟକତା ପୂରଣ କରିବା ଉଚିତ।